ମୁଁ ଯାଇଥିଲି କଲିକତା ଗୋଟେ କାମରେ। ମୁଁ ହେଉଛି ଫେରୁଥିଲି ଶାଲିମାରରୁ କରମଣ୍ଡଳ ଟ୍ରେନ୍ରେ ମୁଁ ଆସିଲି। ଆସିବା ସମୟରେ ବାଲେଶ୍ୱର ଆଗକୁ ବାହାନଗା କି ଜାଗା ଅଛି, ସେଇଠି ଟ୍ରେନ୍ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ଆମେ ହେଉଛି କିଏ କୁଆଡ଼େ ଛିନଛତ୍ର ହେଇକି ଆମେ ବଗି ଭିତରେ ଆମେ ପଡ଼ିଛୁ। ଆଉ ପଡ଼ିକି ତାପରେ ଉଠିକି ବାହାରକୁ ଯେମିତି ହଉ କଷ୍ଟମଷ୍ଟ ବାହାରକୁ ଆସିକି ଦେଖିଲା ବେଳକୁ ଟ୍ରେନ୍ ଭୟାନକ ପୁରା ଆକ୍ସିଡେଣ୍ଟ ହେଇଛି। ତାପରେ ଏଠି ଯେଉଁ ପାଖ ଲୋକ ଆମକୁ ଦେଖିକି ସୋର ମେଡ଼ିକାଲ ନେଇକି ଯାଇଥିଲେ। ସୋର ମେଡ଼ିକାଲରେ ଆମକୁ ପେନକିଲର ଏସବୁ ଦେଇକି ତାପରେ ମୁଁ ଦେଖିକି ଆଉ ଏଠି ଚିକିତ୍ସା କିଛି ପାଇଲେ ମୁଁ ଭଦ୍ରକ ମେଡ଼ିକାଲ ପଳେଇ ଆସିଲି। ଝଟକା ଲାଗିଲା ହେଉଛି ଟ୍ରେନ୍ ବଗି ପୁରା ଲାଇନ୍ରୁ ବାହାରକୁ ପଳେଇଛି। ଆମେ ପୁରା ଘୁଷୁରି ସେ ଭିତରେ ଆମେ ଛାଟି ପିଟି ହେଇକି ପଡ଼ିଛୁ। ବଗିରେ ଜେନେରାଲ ବଗି ଆଜ୍ଞା ପୁରା ଫୁଲ୍ ଥିଲା। ସବୁ ମାନେ ବସିବା ପାଇଁ ବି ଜାଗା ନଥିଲା। ବହୁତ ଲୋକ ବି ଠିଆ ବି ହେଇଥିଲେ। ଯେତେବେଳେ ଗୋଟେ ସାଇଡ଼ ଚାପି ହେଇଯାଇଥିଲା, ଯେଉଁ ଏକ୍ଜିଟ୍ ଡୋର୍ ଅଛି, ଏକ୍ଜିଟ୍ ଡୋର୍ ପଟେ ଲୋକ ସବୁ ବାହାରୁଥିଲେ। ତାପରେ ମୁଁ ବାହାରିକି ଆସିକି ଦେଖିଲା ବେଳକୁ ମୋ ହାତ ଭାଙ୍ଗି ଯାଇଛି, ପୁରା ମାନେ ପେନ୍ ହେଉଛି। ତାପରେ ମୁଁ ବାହାରକୁ ଆସିଲି ସେଠି ପାଖରେ ଗୋଟେ ମେଡ଼ିସିନ ଷ୍ଟୋର୍ ଥିଲା, ଲୋକଙ୍କ ସାହାଯ୍ୟରେ ସେଠି ଆସିକି ପହଞ୍ଚିଲି। ସେଠି ପେନକିଲର ଗୋଟେ ନେଇକି ତାପରେ ଆମ୍ବୁଲାନ୍ସ ସାହାଯ୍ୟରେ ମୁଁ ଆସିକି ସୋର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲି। ସେଠି ବେଶୀ କିଛି ଚିକିତ୍ସା ନ ପାଇବାରୁ ଭଦ୍ରକ ମେଡ଼ିକାଲ ଆସିଲି। ଆଉ ଏଠି ଏକ୍ସରେ ସବୁ ଜଣାପଡ଼ିଲା ପରେ ହାତ ଏଇଟା ଭାଙ୍ଗି ଯାଇଛି। ଆଉ ସାର୍ କହୁଛନ୍ତି ଯେ ଏଇଟା ଆପଣଙ୍କର ଅପରେସନ୍ ହେବ। ଆଉ ସେଥିପାଇଁ ମୁଁ ସାର୍ଙ୍କୁ କହିକି କଟକ ରେଫର କରୁଛି। କଟକରେ ଯାଇକି ଅପରେସନ୍ କି କ'ଣ ଭଲ ମନ୍ଦ ଯାହା चिकित्सा कराई। प्योदीराम रियांग है। हम बदलपुर से चेन्नई जा रहा था। कौन सा ट्रेन? ट्रेन का नाम करमबंदुल है। क्या हुआ? वहाँ पर क्या हो गया हम भी मालूम नहीं। एक्सीडेंट तो हुआ था, अचानक कैसे हो गया ये हमको भी नहीं मालूम है। अचानक एक्सीडेंट हुआ तो हमने होश में आया, लाश ही पड़ी है उधर में। कैसे निकाले? हम तो ऐसे अंदर में फंस गया, वो अंदर से उठ के आदमी उठा के ऐसे बाहर निकल आए।